स्वागत जनईबी आज परवर्ती सुंदरी मान मंच महेश्वेता पायल एंड पूजा हेलो सर। सर गुड। जो मामा? निजे। हटात तुम देख लाने सीनियर सिटीजन बुद्ध मनीष जड़े सीए रोड क्रॉस कर पार ना ट्राफिक बहुत ही माने रस अच्छी तो तुम्हें केमी से वृद्ध मनीष को हैंडल कर आमि निज वे रे रोड क्रॉस कर सहीटा तुम वे रे एक्ट करके देख स्टार्ट। अरे अरे मऊसा इपटे कही गोड़ अच्छा अच्छा हो चल चल यही चल मऊसा देखिक चलतु रास्त देखुं गाड़ी के स्पीड चलाउना मुझे आपन को देखिले ये रहीगली मुझे कहल आप ठीक से जापार ना रास्ता ठीक से क्रॉस कर पार ना चलतु अपना ओके पायल यस सर मते आपन वर्क सबटु बढ़िया लागिला इंटरेस्टिंग लागिला थैंक यू सर ठीक है जो कोन देनी आमे एउटा शब्दटा यूज करू टॉम बॉय माने आपन को भी शर्ट टी शर्ट ए भले जींस पिंदिया को भल लागे यस सर। अच्छा पायल मु आपन गुटे सिचुएशन देबी आज्ञा आपन को घरे पुओ देखिया पे आसी चंती आपन को बड़ो भौडी को पुओ देखिया को माने को मैरिज मैरिज पई पुओ आसी चंती आपन को घरे आपन को बड़ो भौणी को देखिया पई किंतु से जो पुओटीए से हठात कौटि लुचिके आपको देखीदी सी घर जीत कर घर मोर बाहा फाइनल किंतु मु बाहा है भी सानो भौणी को अच्छा सानो भौणी माने मु आपण देखिबा को आसी बड़ भौणी को से देखिबा को आसी छी बड़ भौणी को से फाइनल करी छी आपन को आपण आ विषय किछि जानि नाहंती बड़ भौणी को लागु छी आंको भीतर पूर्वपुर बदे कोन थिला से भूल बुझी छी आपन को आसी कि पूरा दुनिया आपन को गाली कर छी बड़ भौणी तुम जीवन बर्बाद कर दौ मो बाहर बंद करदेलु निजे बाहर था आगुआ कहलुन एम सब सब कहीदे रिएक्शन कारण आप ब्लाक जाणी ना कहीं भौणी एम मत पार्टी करुचे से ही पार्टा करेंगे बुझीपारे सिचुएसन मैंने देखा को आसी तो ये सब सीन हो सारा मतलब गाड़ी कर पड़े से कहीदे जाइंस मत आम सानटा को बाहर दबू कौन मत कहीं चिलौ एटा तोर भूल तू तू सुंदर नुह तते गाड़ी कला एधर थोड़ी मुँह कौन करी प्लीज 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 से फालतू कदा गुड़ा मत कहूँ भाई मुझी तो तोर फियंसी तेत देखा आर मत देखला से फिदा होगा ए कौन करी तते भी टी सुंदर हबार अच्छे ए किसी जाननी मुझे बाहर बुलूली से मत देखला यार तू चिल्ला ना प्लीज तू एत ट्राडिशनाल वे से बेणी ये सीए तू भी टी यू नो फ्री हो यार तेजे आजिकल तो जानते मॉडर्न युग तो तू टे फ्री हवा कथा ना कि तू एत पूरा ट्रेडिशनल एटा मोर किसी भूल ना तो प्लीज मो पर चिलाना एंड तते पो मिले थाओ चिलाना थैंक यू पूजा आज्ञा मैम तुम पाई एक्ट गोटे रही सपोज घर किसी गेस्ट आसवर अच्छे तो से बहुत सुंदर खाइबा सब गेस्ट मानी अणाई सजे रखाई से आसिले दिहबर तुम्हें कौन कर लुचे की खाई अधा
ହେଲା, ଖାଇ ତ ଦେଇଛ, ଏବେ କେମିତି ବଞ୍ଚିବ ଘରେ? ମାମା ଗାଳି କରୁଛି ଯେ କିଏ ଖାଇଲା ସେ ଜାଣିପାରୁନି, ତମେ ୟା ତା ନାଁରେ ଦୋଷ ଦଉଛ, ଇଏ ଖାଇଦେଇଥିବ ସେ ଖାଇଦେଇଥିବ, ତମେ ଖାଇନ, ହେଲା, କେମିତି ଆକ୍ଟ କରିବା କର। ହେ ଭଗବାନ, କି ମିଠା ବି ଭାଇ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ଯାଉଛି ଆ ଭିତରେ ଖାଇଦେବି, ତାପରେ ଯାହା ହେବେ ବାହାର ମେ ଯାଏ ଆଗ ଯାଉଛି ଖାଇଦେବି। କ୍ୟା ଟେଷ୍ଟ ଲାଗୁଛି, ଗୋଟେ ଖାଇଲେ ତ ମନ ଶାନ୍ତି ହଉନି, କ'ଣ କରିବି, ଯାଉଛି ଆଉ ଦୁଇ ତିନିଟା ଖାଇଦେବି। ମାମା ଯାହା କହିବ ଟିକେ ଶୁଣିକି ଉଡ଼େଇଦେବ, କ'ଣ ଅଛି ମୋ ସେତିକି ଥାଉ ଭାଇ, ଜାଣିଗଲେ ମରିଯିବି ପୁରା। ନା ନା ନା, ମାମା ଆସିଲାଣି ବୋଧେ। ହଁ କହୁନୁ। ଆରେ ଏଇ ରୁମ୍ରେ ଥିଲି ମୋ, କ'ଣ ମୁଁ କୁଆଡ଼େ ଯାଇନି, ଦେଖୁନୁ ସେଇଠି ମିଠା ଥିବ, ସେମାନେ ଆସିଲେ, ସେମାନେ ଆସିଲେ ତ ମିଠା ନେଇକି ଦେବୁ, ମୁଁ କ'ଣ କରିବି। ହଁ ସେଇଠି ମିଠା ଥିବ, ଦେଖ ମିଠା ମୁଁ ଖାଇନି, ତୁ ତ ଜାଣିଛୁ ନା ମୋତେ ମିଠା ପସନ୍ଦ ନୁହଁ, ମିଠା ମୁଁ କେତେବେଳେ ଖାଇଲି, ମୁଁ ଖାଇନି ମିଠା, ଯା। ଆରେ ଖାଇନି ମନା କଲି, କ'ଣ ହଜାର ଥର ଖାଇନି ଖାଇନି ଖାଇନି, ଆଉ କ'ଣ କହୁଛୁ, ଖାଇନି ମାନେ ଖାଇନି, ସେ ବିଲେଇ ବୋଧେ, ବିଲେଇ ତ ମିଠା ଖାଇନି, ସରି, ଯେଉଁ ଆମର ତୋ ଅଲି ଅଲି ପୁତ୍ରୀ, ଯେଉଁ ମୋ ବଡ଼ ଭଉଣୀ, ବଡ଼ ବଡ଼ ମାନେ ଯେଉଁ ମଝି ନୁହଁ ଆଉ ଟିକେ ବଡ଼, ସିଏ ଯାଇକି ମିଠା ଖାଇଥିବ, ତାର ମିଠା ଫେଭରେଟ୍, ସିଏ ଖାଇଥିବ। ଆରେ ମୁଁ ଖାଇନି ୟାର, ଖାଇନି, ଯା ଦେଇଦେ ମିଠା ନଥିଲେ ସ୍ନାକ୍ସ ଦେଇଦେ, ଆଉ କିଛି କହୁଛୁ, ମୁଁ ଆଉ ଜାଣିନି କିଛି, ମୁଁ ଜାଣିନି ମୁଁ ଖାଇନି, ସରି ମୁଁ ଖାଇନାହିଁ। ମ୍ୟାଡ଼ାମ ଆଉ କ'ଣ କହୁଛନ୍ତି? ହଁ ବାସ୍ ମୁଁ ଖାଇନି, ବାବାଙ୍କୁ କହିବି, ତ କ'ଣ ହେଲା, ମିଠା ଆଉ ଯାଇକି ଦୋକାନରୁ ଆଣୁନୁ, ଯିଏ ବି ଖାଇଲା, ହଁ ମନେ କର ମୁଁ ଖାଇଦେଲି, ତ କ'ଣ ହେଲା, ସେଠୁ ଖାଇପାରିବିନି ମିଠା, ମୁଁ ଖାଇପାରିବିନି ନା କ'ଣ? ଓହୋ ତୋ ଗେଷ୍ଟ, ହଁ ସେ ତ ଭଗବାନ ଗେଷ୍ଟ, ଅତିଥି ଦେବ ଭବ, ଯାଉନୁ, ହଁ ଗେଷ୍ଟ, ହଁ ମୁଁ ଖାଇଲି, ଜାଣ ମିଠା ଦେଇଦେ ଆଉ ଦୋକାନ, ସରି। ତମେ ପ୍ରବଳ ଝଗଡ଼ା କର ନାହିଁ ଘରେ, ଝଗଡ଼ାରେ କେହି ପାରୁନଥିବେ ତ ତମକୁ? ଆଉ ମାଡ଼ ଗୋଡ଼ି ହେଲେ ମୋ ଭାଇ ମୋତେ ବାଡ଼ାଇ ଦେ, କିନ୍ତୁ ଝଗଡ଼ାରେ କଥା କୁହାରେ ପାରନ୍ତିନି। ତମେ ସମସ୍ତଙ୍କୁ ଚୁପ୍ କରେଇ ଦଉଥିବ ସତରେ, ଆମେ ବି ଦେଖିକି ଚୁପ୍ ହେଇଗଲୁ, ମା ଆଉ ସାହସ କରିବେନି ପଚାରିବାକୁ କି ମିଠା କିଏ ଖାଇଲା। ମୋ ମା ବି ସେମିତିରେ ମୋତେ କିଛି କୁହନ୍ତିନି, ସେ ଜାଣିଛନ୍ତି ପାରିବିନି, ତ ମା ବି ଜାଣିଛନ୍ତି ମୁଁ ପାରିବିନି ଝିଅଠୁ। ଏନିୱେଜ୍ ନାଇସ୍, ଥ୍ୟାଙ୍କ ୟୁ। ମହେଶ୍ୱତା। ଆଜ୍ଞା ସାର୍। ମହେଶ୍ୱତା ତମେ କ'ଣ ପ୍ରିପେୟାର କରିକି ଆସିଛ? ସାର୍ ମୁଁ ରାଉରକେଲାର ବେଦବ୍ୟାସ ଉପରେ ପ୍ରିପେୟାର କରିଛି। ଓକେ ଷ୍ଟାର୍ଟ। ବେଦବ୍ୟାସ ପୀଠ ହେଉଛି ଏକ ପବିତ୍ର ସ୍ଥାନ, ସେଠାରେ ବେଦବ୍ୟାସ ଗୁମ୍ଫା ଅଛି ଏବଂ ବ୍ୟାସଦେବ ଓ ପରାଶର ଦୁହେଁ ମିଶି ସେଇଠି। ଖାଲି ମୁଁ ଗୋଟେ ଲାଇନ୍ କହିବି, ତାପରେ ପରେ ଆପଣ କହିବେ, ହଁ କୁହନ୍ତୁ। ଧର୍ମର ହବ ଜୟ, ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ଆମର ଗୋଟେ କାର୍ଯ୍ୟକ୍ରମ, ତା ନାଁ ହେଉଛି ବେଦବ୍ୟାସ, ଆପଣ ବି ରାଉରକେଲାରେ ଗୋଟେ ସ୍ଥାନ ଅଛି, ତା ନାଁ ବି ବେଦବ୍ୟାସ, ଆପଣ ଆପଣଙ୍କ ଦ୍ୱାରା ଚେଷ୍ଟା କଲେ ମୋତେ ଭାରି ବଢ଼ିଆ ଲାଗିଲା, କାରଣ ନାଁଟା ମିଶିଲା, ଧନ୍ୟବାଦ, ଥ୍ୟାଙ୍କ ୟୁ। ମୁଁ ପଳେଇ ଆସିବି ବର୍ତ୍ତମାନ ପାୟଲ ଆପଣଙ୍କ ପାଖକୁ। ପାୟଲ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରିପେୟାର ହେଇଛନ୍ତି? ସାର୍ ରଜ ବିଷୟରେ କିଛି ପ୍ରିପେୟାର ହେଇଥିଲି। ରଜ ବିଷୟରେ, ହଉ ପ୍ଲିଜ। ପନସେ ଡାକିଛି ଗଜ, ବରଷ କି ଥରେ ଆସିଛି ରଜ। ରଜ ଏହା ଏକ ଏମିତି ପର୍ବ ଯାହାକି ମେନଲି ଝିଅମାନେ ହିଁ ପାଳନ କରନ୍ତି, କାରଣ ଏଠି ପ୍ରାୟୋରିଟି ଦିଆଯାଇଛି ବସୁମତୀ ମାଆଙ୍କୁ। ବସୁମତୀ ମାଆଙ୍କୁ କାହିଁକି ଦିଆଯାଇଛି, କାରଣ ବର୍ଷ ସାରା ଆମେ ଯେଉଁ ବସୁମତୀ ମାଆଙ୍କୁ ଯେତେ ବି କଷ୍ଟ, ଯେତେ ବି ସବୁ କଷ୍ଟ ଦେଇଛୁ, ତ ତାଙ୍କୁ ସେଠୁ ଟିକେ ରିଲିଫ୍ କରିବା ପାଇଁ ଆମେ ତାଙ୍କୁ ପୂଜା କରିଥାଉ। ଏହା ମେନଲି ତିନି ଦିନ ଥାଏ, ସଜବାଜ, ରଜ ସଂକ୍ରାନ୍ତି, ଭୂମି ଦହନ ବା ବସୁମତୀ ସ୍ନାନ। ଫାର୍ଷ୍ଟ ଦୁଇ ଦିନରେ ଆମେ ନୂଆ ଡ୍ରେସ୍, ପାନ, ଇଏ ସେ ଦୋଳି ଖେଳି ବହୁତ ମଜ ମସ୍ତି କରୁ, ଆଣ୍ଡ ଲାଷ୍ଟ ଦିନରେ ବସୁମତୀ ମାଆଙ୍କୁ ତେଲ ହଳଦୀ ଦେଇ ପୂଜା କରିଥାଉ, ତାକି ଆଗକୁ ଫସଲ ଭଲ ହେବ। ରଜକୁ କୃଷିଭିତ୍ତିକ ପର୍ବ ବି କୁହାଯାଏ। ଏହି ରଜରେ ଝିଅମାନେ ହିଁ ବହୁତ ମଜ ମସ୍ତି କରନ୍ତି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ପୂଜା, ଆଜ୍ଞା। ଆମ ଓଡ଼ିଆରେ କୁହନ୍ତି ବାର ମାସରେ ତେର ପର୍ବ, ଆଜ୍ଞା, ତ ଆମେ ଟିକେ ସେଇ ଓଡ଼ିଆ ପର୍ବପର୍ବାଣି ବିଷୟରେ ଶୁଣିଦେବା। ସମସ୍ତେ କୁହନ୍ତି ବାର ମାସରେ କୁଆଡ଼େ ତେର ପର୍ବ, ସତରେ କ'ଣ ଆଜ୍ଞା ବାର ମାସରେ ତେର ପର୍ବ? ହଁ ଆଜ୍ଞା, ବାର ମାସରେ ତେର ପର୍ବ, ଆମ ଓଡ଼ିଆର କଳା ଆଉ ସଂସ୍କୃତି କୁଆଡ଼େ ବେଶ ନିଆରା, ଆଉ ଆମର ଇଷ୍ଟ ମାନନ୍ତି ଜଗନ୍ନାଥ ଦେବତା ଜଗନ୍ନାଥଙ୍କୁ, ତାଙ୍କ ଦ୍ୱାରା କୁଆଡ଼େ, ତାଙ୍କ ବିନା ବିନା ଅନୁମତିରେ ଆମ ରୋଷେଇ ଘରେ କୁଆଡ଼େ ଚୁଲି ଜଳେନି, ସତରେ ଏହା ହେଉଛି ସତ୍ୟ ଘଟଣା। ଏବଂ ବାର ମାସରେ ତେର ପର୍ବ, ଓଡ଼ିଆ ମାସରେ ବୈଶାଖ ମାସଠାରୁ ଆରମ୍ଭ କରି ଚୈତ୍ର ମାସ ଯାଏ ବାରଟି ମାସ, ପ୍ରଥମେ ଆସିଥାଏ ବୈଶାଖ,
ଯେଉଁଥିରେ ବୈଶାଖ ମାସରେ ରୁକ୍ମିଣୀ ଅମାବାସ୍ୟା ଚନ୍ଦନ ଚନ୍ଦନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ପ୍ରଭୃତ ପାଳନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଚାଷ ଜମିରେ ବିହନ ଅନୁକୂଳ ହୋଇଥାଏ ଏବଂ ରୁକ୍ମିଣୀ ଅମାବାସ୍ୟା ତ ସେଥିରେ ଓଷା ପାଳନ କରାଯାଇଥାଏ ଏବଂ ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଏକ ବିଶେଷ ଯାତ୍ରା ଯାହାକୁ ଦେଖିବା ପାଇଁ ପୁରୀକୁ ହଜାର ହଜାର ସଂଖ୍ୟାରେ ଲୋକ ଧାଇଁ ଆସନ୍ତି। ଏହାପରେ ଥ୍ୟାଙ୍କ ୟୁ ପୂଜା, ଥ୍ୟାଙ୍କ ୟୁ। ଏବେ ଆମେ ଟିକେ ଡ୍ୟାନ୍ସ ଦେଖିଦେବା, ସୋ ମ୍ୟୁଜିକ୍ ପ୍ଲିଜ୍। বেবিডল ওহে বেবিডল আখির মতে দেই দে গোটে হালকা মিসকল। বেবিডল বেবিডল ওহে বেবিডল আখির মতে দেই দে গোটে হালকা মিসকল। তুল চল ফাঙ্গা ভারি কমিনা দেখে দেবি পুলিশ থানা। লাভ তাতে করুছি বেবি, লাভ তাতে করুছি বেবি, দেন আউ গালি तो सेल्फी को पूजा करे मुँह धूप काठी जाली जाली। नमो नमो बेबी, नमो नमो बेबी, नमो नमो बेबी, नमो नमो। तो सेल्फी को पूजा करे मुँह धूप काठी जाली जाली। नमो नमो बेबी, नमो नमो बेबी, नमो नमो बेबी, नमो नमो। सारे चुप परफॉर्मेंस वर्तमान ओवर टू जजेस कॉल करया को चाहिए। प्रेरणा एक्चुअली इच्छा तो होउची ସମସ୍ତଙ୍କୁ ନେଇକି ଯିବାର, ଯେମିତି ଆଗରୁ ବି ରିୟା କୁହନ୍ତି, କିନ୍ତୁ ବଟ୍ ଆମକୁ ଗୋଟେ ଦାୟିତ୍ୱଟେ ମିଳିଛି। ସେଇ ଦାୟିତ୍ୱ ଅନୁଯାୟୀ ମୁଁ କହିବି ଏଇଠି ଯେ ମୋତେ ପାୟଲ ଆପଣ ବହୁତ ଡିଫରେଣ୍ଟ ଲାଗିଲେ, ମାନେ ଆପଣଙ୍କ ଭିତରେ ଗୋଟେ ଡିଫରେଣ୍ଟ ସ୍ପାର୍କଟେ ଅଛି, ଆଟ୍ରାକ୍ସନ୍ଟେ ରହିଛି। ବଟ୍ କେଉଁଠି ନା କେଉଁଠି ଆମେ ଆପଣଙ୍କୁ ଆଉ ପୂଜାଙ୍କୁ ଉଭୟଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଆଣ୍ଡ ଚାନ୍ସେସ୍ ଆର୍ ଦେୟାର ଆପଣ ଆସିପାରନ୍ତି ଆପଣଙ୍କ ପାଖକୁ। ତ ସବୁ ତର୍ଜମା କଲା ପରେ ଠିକ୍ ଅଛି। ଆଣ୍ଡ ବଟ୍ ମହାଶ୍ୱେତା ମ୍ୟାମ୍, ବଟ୍ ଦେଖନ୍ତୁ ନାଁ କହିଲା ବେଳକୁ ମ୍ୟାଡ଼ାମ୍ ପଳେଇ ଆସୁଛି, କାରଣ ସେ ଆମ ସମୟରେ ମୋ ପାଟିରୁ ବାହାରି ଆସିଲା। ବଟ୍ ମହାଶ୍ୱେତା ମୁଁ କହିବି ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କେଉଁଠି ନା କେଉଁଠି ଆପଣ ଟିକେ ନର୍ଭସ୍ ହେଇକି ବୋଧେ ମଞ୍ଚରେ ଥିଲେ, ତ ବେଟର୍ ଲକ୍ ନେକ୍ସଟ ଟାଇମ୍। ଥ୍ୟାଙ୍କ ୟୁ ସୋ ମଚ୍, ଥ୍ୟାଙ୍କ ୟୁ ସୋ ମଚ୍ ଏଭ୍ରିୱାନ୍, ବେଟର୍ ଲକ୍ ନେକ୍ସଟ ଟାଇମ୍, ଥ୍ୟାଙ୍କ ୟୁ। एबे समस्त डीटीएच रे उपलब्ध, भरपूर मनोरंजन पाई डिश टीवी चैनल नंबर 1311, एयरटेल डीटीएच चैनल नंबर 600, सन डायरेक्ट चैनल नंबर 657, टाटा प्ले चैनल नंबर 1757, वीडियोकॉन डीटीएच चैनल नंबर 1311 को आज ही विजिट करंतु। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।